ମତେ ତ ଗୋଟେ ସ୍ୱପ୍ନ ଆସୁଛି ଦେଲେ। କି ସ୍ୱପ୍ନ ଭାଇ? ସତ କଥା କହୁଛୁ, ବେପାରଟା ହେଇଯାଉ ଜମେଇକି ଖାଇବା। ପୁରା ମଟନ ମଦ ଲଗେଇ ଖାଇବା। ଏ ଶଳା ତ ବେପାର ଆସୁନାହାନ୍ତି। ତୁ ଗୋଟେ କାମ କର, ମୋ କିନି ତୁ ବିକି ଦେ। ଆସିବା देखा क्या मैं भाई की मारी तो भाई क्या बे तो भाई कैसे मारता था नहीं वो भाई की मारी खा ले खा I'm a selection of it. Fight. ଭାଇ ତୋର କିଛି ହେଇନି ତ? ନା ମତେ ହାତ ଦେଦେ ଆଉ ହେଲେ ଭାଇ ସେ ତତେ କଣ ପାଇଁ ମାଇଲେ? କାହିଁକି ମାଇଲେ ବାକି ସବୁ ମିଳୁଛି ଶଳା ବାକି ହଉଛି ସେଇ ବର୍ଷ ବିତୁଛନ୍ତି। ଭାଇ ଗୋଟେ କାମ କରୁନ, ଆମେ ଗୋଟେ ମଦ ଦୋକାନ ଖୋଲିଦବା, ଲାଇସେନ୍ସ କରିଦଉନ ତମେ। ଲାଇସେନ୍ସ କରତେ ଗଲେ ମତେ 3 ଲକ୍ଷ ଟଙ୍କା ତମ ପାଖରେ କଣ 3 ଲକ୍ଷ ଟଙ୍କା ନାହିଁ ନା? 3 ଲକ୍ଷ ମୁଁ 3 ବଦଳ ଟମାଟୋ ପିଇବି, ତୁ ପିଇବୁ ମୁଁ ପିଇବି 3 ବର୍ଷ ନା ଲାଇସେନ୍ସ କରତେ। ଭାଇ ମୁଁ ଗୋଟେ କଥା ବୁଝିପାରୁ, କିଛି ଦିନ ପୂର୍ବରୁ ମତେ ବି 2 ଥର ଆଟାକ୍ କରିଥିଲେ ପିଟିବା ପାଇଁ, ଆଜି ପୁଣି ତତେ। ଆରେ ତୋତେ ତ ହେଲା, ମତେ ତ ଗୋଟେ ସ୍ୱପ୍ନ ଆସୁଛି ଦେଲେ। କି ସ୍ୱପ୍ନ ଭାଇ? ତୁ ଥାତେ ସ୍ୱପ୍ନ ନା ଭାଇ ମତେ ସବୁ କାହିଁ ଠିକ ଲାଗୁନି। ମୋ ଉପରେ ବାରମ୍ବାର ଆଟାକ, ତୋ ଉପରେ ଆଜି ଆଟାକ। ଚାଲ ସେ ଗେଡୁ ବାବାଙ୍କ ପାଖକୁ ଯିବା। ସେ ଗେଡୁ ବାବା ଆଗ ତ ଭବିଷ୍ୟ ଜାଣିପାରନ୍ତି। ସତ ତ? ହଁ ଚାଲ ଆଜି ଯିବା ତାଙ୍କ ପାଖକୁ, ଚାଲ ଚାଲ। ହରିଓ କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା। କିଏ 2 ଜଣ ଆସିଲେଣି। ବାବା ଏ ବାବା ଆଖି ଖୋଲନ୍ତୁ ନା। ବାବା ନମସ୍କାର। ଛୁଁ ତଳେ ଛୁଇଁ ମୁଣ୍ଡିଆ ମାର। ହେଟିବ ମାତାଲି ମୋ ଦେହ କେମିତି ଏତେ ଗରମ? କିଛି ହେଇନି, ହେଟିବ ଜଣେ ମାତା। କୁହ କଣ ହେଇଛି? ବାବା ଭାଇ କି ଆଜି ଜଣେ ଆଟାକ୍ କଲା, ମତେ ବି 2-4 ଥର ଆଟାକ୍ କଲା, ଆଉ ଭାଇ ବି ବାରମ୍ବାର ସ୍ୱପ୍ନ ଦେଖୁଛି, ଖରାପ ସ୍ୱପ୍ନ। ଭାଇ ବାବା ତମେ ତ ଆଗ ତ ଭବିଷ୍ୟ ଜାଣିପାର, କଣ ଆସ ମାନେ ଠିକ ଅଛି କୁହନ୍ତୁ ନା ବାବା। ଓଇ ହାତ ଦେଖେଇଲ, ଏ ମଣ୍ଡୁଆ ହାତ ଦେଖେଇଲ। ତୋର ତ ସବୁ ଚରୁଛୁ, ମଦ ପିଇ ପିଇ ହାତ ରେଖା ଘୁରି ଗଲାଣି। ମଦ ଟିକେ ହେଇତେ ନାହିଁ ଜାଣିତେ। ବାବା କଣ ଦେଖିଲ ବାବା? ତମେ 2 ଜଣ ହଉଛ ଦୁର୍ଗା ଦେବୀଙ୍କର 2 ପୁଅ। ଦୁର୍ଗା ଦେବୀ ପୁଣି କିଏ? ସେ ମାଧପୁର ଗାଁର ଜଣେ ବିଧବା ବୁଢୀ। ତମେ 2 ଜଣ ତାଙ୍କର 2 ପୁଅ, କରଣ ଅର୍ଜୁନ। ଦୁର୍ଗା ଦେବୀ ବୁଲିକି କୁହ ମତେ ବାବା। ସେ ବହୁତ ବର୍ଷ ତଳର କଥା, ମାଧପୁରର ସେ ଦୁଷ୍ଟ ବିକ୍ରମ ପୁଣି କିଏ? ବାବା କିଛି ବୁଝିପାରିଲିନି ବାବା। ଦୁର୍ଗା ଦେବୀ, କରଣ, ଅର୍ଜୁନ, ମୁଁ କିଛି ବୁଝିପାରିଲିନି ବାବା। ସେ କାହାଣୀ ଟିକେ ଆମକୁ କୁହନ୍ତୁ ନା ବାବା। ତାହେଲେ ଶୁଣ ସେ କାହାଣୀ। अबे रॉकी
କାଲି ସକାଳୁ ସେ ଶଳାଙ୍କ ମୁଣ୍ଡ ଦିଟା ବର ଛମଳରେ ଥିବା ଦରକାର। ୟେସ୍ ବସ୍, କାଲି ସକାଳେ କାମ ହେଇଯିବ। ସେ 2 ଜଣଙ୍କର ମୁଣ୍ଡ କାଲି ବର ସକାଳେ ଥିବ। ଭାଇ ଏ 2 ଜଣଙ୍କୁ ଫିଟା। ଯେତେ ଶୀଘ୍ର ଆଙ୍କ କାମ ସରିନେ ଭାଇ ପୁରା ଖୁସି ହବ। ଭାଇ ଖୁସି ତ ମୁଁ ଖୁସି। ଚାଲ ଜଲ୍ଦି ଫିଟା ତାଙ୍କୁ। ଆର ଫିଟାଟା ଦେ।